ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆମେ ଆଗରୁ ତ ପଢ଼ିଛୁ ଜଙ୍ଗଲ କ୍ଷୟ ବିଷୟରେ, ଆଜି ଆମେ ପଢ଼ିବା ମୃତ୍ତିକା କ୍ଷୟ ବିଷୟରେ। ଏବେ ଆମେ ଲକ୍ଷ୍ୟ କରିବା, ଖଣ୍ଡିଏ କାଗଜରେ କିଛି ଶୁଖିଲା ମାଟି ନେବା, ତାକୁ ଆମେ ଖୁବ୍ ଜୋରରେ ଫୁଙ୍କିବା। କ'ଣ ଲକ୍ଷ୍ୟ କଲ? ଲକ୍ଷ୍ୟ କଲା ଯେ ମାଟିଟି, କାଗଜରେ ଥିବା ମାଟିଟି ପବନରେ ଉଡ଼ିଗଲା। ଏବେ ଆମେ କୌଣସି ବୃକ୍ଷ ଥିବା ସ୍ଥାନରେ ଥିବା ମାଟିକୁ ଜୋରରେ ଫୁଙ୍କିବା। ଏବେ ଲକ୍ଷ୍ୟ କରିବା ଯେ ବୃକ୍ଷ ଥିବା ସ୍ଥାନର ମାଟିଟି ଉଡ଼ି ଯାଉନାହିଁ। ଆମେ ଜାଣିଛୁ, ମାଟି ଧୋଇ ହୋଇଯିବାକୁ ସାଧାରଣତଃ ମୃତ୍ତିକା କ୍ଷୟ କହନ୍ତି। ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୋଇଥାଏ। ମାଟି ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନର ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ, ଯାହାଫଳରେ ସେହି ସ୍ଥାନର ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ଆମେ ଜାଣିଛୁ, ଗଛ ବଢ଼ିବା ପାଇଁ ମାଟିରୁ ଖଣିଜ ଲବଣ ଓ ଆବଶ୍ୟକୀୟ ସାର ଗ୍ରହଣ କରିଥାଏ। ଏହା ମୁଖ୍ୟତଃ ମାଟିର ଉପରରେ ଥାଏ। ଏହା ଧୋଇ ହୋଇଗଲେ ଗଛ ଭଲ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ଯୋଗୁଁ ଏହା ଖୁବ୍ ସହଜରେ ଉପୁଡ଼ି ପଡ଼ିଥାଏ। ନଦୀ କୂଳରେ ମୃତ୍ତିକା କ୍ଷୟ ହେବା ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ଆଦି ନଦୀ ଗର୍ଭରେ ମିଶି ଯାଇଥାଏ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ମଧ୍ୟ ଲୋପ ପାଇଯାଉଛି। ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇ ଯାଉଛି, ଫଳରେ ବନ୍ୟା ହେବାର ଆଶଙ୍କା ରହୁଛି। ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ଓ ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି ଜମିଯିବା ଫଳରେ ବିପଦ ସୃଷ୍ଟି ହେଉଛି। ତୁମେ ଏବେ ଲକ୍ଷ୍ୟ କର ଯେ ତୁମ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ହେଉଥିବାର ତୁମେ ଦେଖିଛ, ଆଉ କେଉଁ କାରଣ ପାଇଁ ସେଠାରେ ମୃତ୍ତିକା କ୍ଷୟ ହେଉଛି। ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସାଧାରଣ ଲୋକ ବା ସରକାର କି କି ବ୍ୟବସ୍ଥା କରିଛନ୍ତି? ମୃତ୍ତିକା କ୍ଷୟକୁ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନିଆଯାଇପାରେ। ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। କୃଷି କ୍ଷେତ୍ରର ଚାରିପଟେ ହିଡ଼ ଦେବା ଉଚିତ। ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ଆମେ ଏହିପରି ଭାବରେ ମୃତ୍ତିକା କ୍ଷୟକୁ ଅଟକାଇ ପାରିବା।